ହାଇ ଫ୍ରେଣ୍ଡସ୍, ମୁଁ ଆଜି ବନେଇବାକୁ ଯାଉଛି ସୁପର ଟେଷ୍ଟି ଚିକେନ୍ କରି। ତ ଏହାକୁ ଆମେ ଅତି ସହଜ ଉପାୟରେ ପ୍ରସ୍ତୁତ କରିପାରିବା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଏଠି 700 ଗ୍ରାମର ଚିକେନ୍ ନେଇଛି। ଚିକେନ୍କୁ ମୁଁ ଭଲ ଭାବରେ ୱାଶ୍ କରି ନେଇଛି। 3ଟି ବଡ଼ ପିଆଜ, 2ଟା ଟମାଟୋ, 3 ଚାମଚ ଅଦା ରସୁଣ ପେଷ୍ଟ, 2ଟା କଞ୍ଚା ଲଙ୍କା, ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଚିକେନ୍ ମସଲା, ଆଉ କିଛି ଗୋଲମରିଚ ଗୁଣ୍ଡ, କସ୍ତୁରୀ ମେଥି, ଲଙ୍କା ଗୁଣ୍ଡ, ଆଉ କିଛି ଗରମ ମସଲା ଆଉ ସୋରିଷ ତେଲ। ତ ଏଇସବୁ ମସଲାକୁ ମୁଁ ଚିକେନରେ ମ୍ୟାରିନେଟ୍ କରିଦେବି। ସବୁ ଗୁଣ୍ଡ ମସଲା ଯେମିତିକି ଆମର ଲୁଣ, ହଳଦୀ, ଚିକେନ୍ ମସଲା, ଗରମ ମସଲା, ଲଙ୍କା ଗୁଣ୍ଡ, ଏସବୁ ମୁଁ ଆଡ଼୍ କରିନେବି। ତ ଲୁଣର ମାତ୍ରା ଆପଣ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଏଥିରେ ମୁଁ ଆଡ଼୍ କରିଛି ଅଦା ରସୁଣର ପେଷ୍ଟ, 2ଟା କଞ୍ଚା ଲଙ୍କା, ଟମାଟୋ ଆଉ ପିଆଜ। ପିଆଜ ମୁଁ ଅଳ୍ପ କିଛିଟା ରଖିବି, ଯେଉଁଟାକି ମୁଁ ଲାଷ୍ଟରେ ବ୍ୟବହାର କରିବି। ତ ଏଇସବୁ ଆମେ ମ୍ୟାରିନେଟ୍ କରିଦେବା, ଭଲସେ ଗୋଳେଇକି ଘୋଡ଼େଇକି ଆମେ ରଖିଦେବା 10ରୁ 20 ମିନିଟ୍ ପାଇଁ। ତ ଏବେ ମୁଁ କଡ଼େଇରେ 3ରୁ 4 ଚାମଚ ବଡ଼ ଚାମଚ ନେଇଛି ସୋରିଷ ତେଲ। ସୋରିଷ ତେଲ ଭଲ ଭାବରେ ଗରମ ହୋଇଗଲେ ସେଥିରେ ଆମେ ଆଗରୁ ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍ ପକାଇବା ଏବଂ ଚିକେନ୍ଟି ଆମେ ପକାଇକି ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ଆମେ ତାକୁ କଷିବା ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ଆମେ ତାକୁ ଘୋଡ଼େଇ ଦେବା। 3ରୁ 4 ମିନିଟ୍ ହେଇସାରିଲା। ହେଇସାରିଲା ପରେ ଦେଖନ୍ତୁ ଚିକେନ୍ରୁ ବହୁତ ପାଣି ବାହାରି ପଡ଼ିଛି। ତ ଏଇ ପାଣିଟି ଚିକେନ୍ରୁ ପୁରା ମରିବା ଦରକାର। ତ ଯେହେତୁ ଆମେ ମସଲା ସବୁ କଞ୍ଚା ୟୁଜ୍ କରୁଛେ, ସେଥିପାଇଁ ଚିକେନ୍ଟି ଭଲ ଭାବରେ ଆମେ କଷିବା, ଯେମିତିକି ପାଣି ଅଂଶ କିଛି ରହିବନି। ଦେଖନ୍ତୁ ଚିକେନ୍ରୁ ସବୁ ତେଲ କେମିତି ଛାଡ଼ି ଆସିଛି। ତ ସେଇ ସମୟରେ ଆମେ ଯେଉଁ ପିଆଜ ରଖିଥିଲେ ସେଇ ପିଆଜକୁ ଆମେ ପକାଇବା। ଆମେ ଏଥିରେ ଏବେ 1 ଗ୍ଲାସ୍ ପାଣି ନେବା। ମୁଁ 1 ଗ୍ଲାସ୍ ଏଠି ପାଣି ନେଇଛି। ଆପଣ ଚାହିଁଲେ କମ୍ ପାଣି ନେଇପାରିବେ କିମ୍ବା ଆପଣ ଏମିତି କଷା ବି ଖାଇପାରିବେ। ତ ଏଇ ପାଣି ମୁଁ ଦେଇ ସାରିଲା ପରେ ଭଲ ଭାବରେ ଫୁଟେଇଛି, ଯେମିତିକି ମସଲା ଗୁଡ଼ିକ ସିଝିଯିବ। ଆଉ ତାପରେ ମୁଁ ନେଇଛି ଶେଷରେ କିଛି କସ୍ତୁରୀ ମେଥି। କସ୍ତୁରୀ ମେଥି ପକାଇ ଟିକେ ଘାଣ୍ଟି ଦେଇକି ଆମେ ଏବେ ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ ଆମର ପ୍ରସ୍ତୁତ ହେଇଯାଇଛି ଚିକେନ୍।